ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବାବୁସାନଙ୍କ ସ୍ତ୍ରୀ ତୃପ୍ତିକୁ ଘରୁ ଫେରାଇ ଆଣିବା ପାଇଁ ବର୍ତ୍ତମାନ ଭରପୁର ଚେଷ୍ଟା ଚଲେଇଛନ୍ତି ବାବୁସାନଙ୍କର ମା ଏବଂ ଭଉଣୀ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବାବୁସାନଙ୍କର ଭଉଣୀ ବମ୍ବେରେ ରହୁଛନ୍ତି ବୋଲି। ତେବେ ସେ ତୃପ୍ତିଙ୍କୁ ବା ତାଙ୍କ ଭାଉଜଙ୍କୁ ବହୁତ ଅଧିକ ଭଲ ପାଆନ୍ତି ଏବଂ ଫ୍ରେଣ୍ଡସ୍, ଅପରାଜିତା ମହାନ୍ତି ମଧ୍ୟ ତାଙ୍କ ବୋହୂ ତୃପ୍ତିଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତେବେ ଏଇଭଳି ପରିସ୍ଥିତିରେ ସେ ବାବୁସାନଙ୍କର ହାତ ଛାଡ଼ି ତାଙ୍କ ବୋହୂର ସପୋର୍ଟ କରିଥିଲେ ଏବଂ ତାଙ୍କ ପୁଅକୁ ବାଟକୁ ଫେରାଇ ଆଣିବା ପାଇଁ ସେ ବୋହୂଙ୍କର ଭରପୁର ସାଥ ମଧ୍ୟ ଦେଇଥିଲେ। କିନ୍ତୁ ତାଙ୍କର ବାବୁସାନଙ୍କର କଳା କାରନାମା ପରେ କି ତୃପ୍ତି ଅଭିମାନ କରି ତାଙ୍କ ଘରକୁ ଚାଲି ଯାଇଥିଲେ। ତେବେ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତେବେ ଏହା ପରଠାରୁ ସେ ବାବୁସାନଙ୍କ ଉପରେ ରାଗି ତାଙ୍କ ଘରକୁ ଚାଲି ଯାଇଛନ୍ତି। ତେବେ ଗତ 2 ବର୍ଷ ହେବ ବାବୁସାନଙ୍କୁ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ ତୃପ୍ତି, କିନ୍ତୁ ଫ୍ରେଣ୍ଡ, ସେ ଏଥିରେ ମୋଟେ ସଫଳ ହୋଇପାରୁନଥିଲେ। ତେବେ ସେ ଏଇଭଳି ଏକ କାଣ୍ଡ କରି ବାବୁସାନଙ୍କୁ ରାସ୍ତାକୁ ଆଣିବା ପାଇଁ ସେ ସଫଳ ହୋଇଛନ୍ତି। ଅପରାଜିତା ବର୍ତ୍ତମାନ ତାଙ୍କ ବୋହୂଙ୍କୁ ତାଙ୍କ ଘରକୁ ଫେରାଇ ଆଣିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତେବେ ଅପରାଜିତା ମହାନ୍ତିଙ୍କ ବର୍ତ୍ତମାନ ଭରପୁର ସାଥ ଦେଉଛନ୍ତି ତାଙ୍କର ଝିଆରୀ ତୃପ୍ତି ମହାନ୍ତି। ତୃପ୍ତି ବର୍ତ୍ତମାନ ସମୟରେ ମୁମ୍ବାଇରେ ରହୁଛନ୍ତି। ତେବେ ସେ ତୃପ୍ତିଙ୍କ ସହିତ ଫୋନରେ କଥା ହେଉଥିବାର ନଜର ଆସିଛନ୍ତି ଏବଂ ଫ୍ରେଣ୍ଡ, ସେ ତାଙ୍କୁ ବୁଝାଉଥିବାର ମଧ୍ୟ ଦେଖାଯାଇଛନ୍ତି। ଏବେ ଅନ୍ୟ ପକ୍ଷରେ ତାଙ୍କ ବାବୁସାନ ମଧ୍ୟ ତାଙ୍କ ଭଉଣୀଙ୍କୁ ବୁଝେଇଛନ୍ତି କି ପରକ୍ରିୟା ପ୍ରୀତିରୁ ଦୂରେଇ ରହିବା ପାଇଁ। ତେବେ ଅନ୍ୟ ପକ୍ଷରେ ବାବୁସାନଙ୍କ ଗୁରୁଜନମାନେ ତାଙ୍କୁ ବୁଝେଇବା ସହିତ ତାଙ୍କୁ ଆଗାମୀ ଦିନମାନଙ୍କରେ ଭଲ କାମ କରିବା ପାଇଁ ମଧ୍ୟ ଉପଦେଶ ଦେଇଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ବାବୁସାନଙ୍କ ଉପରେ ନିର୍ଭର କରୁଛି ସାରା ଅଲିଉଡ୍ ଇଣ୍ଡଷ୍ଟ୍ରି। ବାବୁସାନଙ୍କ ଅଭିନୟ ଉପରେ ସାରା ଅଲିଉଡ୍ ଇଣ୍ଡଷ୍ଟ୍ରି ନିର୍ଭର କରୁଥିବା କାରଣରୁ ସମସ୍ତେ ବର୍ତ୍ତମାନ ସମୟରେ ବାବୁସାନଙ୍କୁ ପ୍ରକୃତି ମିଶ୍ରଙ୍କ ଠାରୁ ଦୂରେଇ ରହିବା ପାଇଁ ସେ ଉପଦେଶ ଦେଉଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଅପରାଜିତା ମହାନ୍ତି ଏବଂ ତୃପ୍ତି ବାବୁସାନଙ୍କ ପାଇଁ ପ୍ରକୃତି ମିଶ୍ରଙ୍କ ଘରକୁ ଯାଇଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କ ଘର ଲୋକଙ୍କୁ ମଧ୍ୟ ବୁଝେଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏଥିରେ କୌଣସି ସୁଫଳ ନ ମିଳିବାରୁ ବାବୁସାନଙ୍କ ସ୍ତ୍ରୀ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ବହୁତ ସାରା ଗାଳି ଗୁଲଜ କରିଥିଲେ।